ଗୋଟେ ଡ୍ରାମା ଖାଲି ଡାଇଭର୍ଟ କରିବା ପାଇଁ ଲୋକ ମାଇଣ୍ଡର ଆଉ ସେ ପାଞ୍ଚ ଛଅ ବର୍ଷ ପିଲା ମାନେ ରେପ୍ କରିଦେଲେ ସିମେରେ ତାଙ୍କ କାଗଜରୁ ବାହାରିଲା ନା କପଡ଼ାରୁ ବାହାରିଲା ତାଙ୍କ ପେଡ଼ିରୁ ବାହାରିଲା ନା ତାଙ୍କ ପକେଟ୍ରୁ ବାହାରିଲା ମା ଏଗୁଡ଼ା ଖାଲି ଡ୍ରାମା କିଛି ନାହିଁ କିଛି ନାହିଁ ଖାଲି ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଡ୍ରାମା ତଥ୍ୟ ଯେଉଁମାନେ ଲିକ୍ କରିଛନ୍ତି ତାଙ୍କୁ ଆଗ ଆରେଷ୍ଟ କରିବା ଦରକାର ଲଫାପାରେ ମୌଜ ହେଇକି ଦିଆଗଲା ଯେଉଁ ମୁଦ ହେଇକିରି ଲିକ୍ ହେଲା କେମିତି ଆଜି ସବୁ ପେପରରେ ବାହାରିଛି ସବୁଥିରେ ବାହାରିଛି ରେପ୍ ହେଇକି ତାକୁ ହତ୍ୟା କରାଯାଇ ତାକୁ ପରିକି ଏଗୁଡ଼ାକ ଶସ୍ତା କଥା ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଇଏ ଷଡ଼ଯନ୍ତ୍ର ମୁଁ କହିପାରିବିନି କିନ୍ତୁ ଏ ଯେଉଁଟା ଯେଉଁ ମଧ୍ୟ କିଏ ଖୋଲିଲା କିଏ ତାଙ୍କ ରିପୋର୍ଟ ଖୋଲିଲା କିଏ ବାହାର କଲା କେମିତି ନ୍ୟୁଜ୍କୁ ଗଲା ଯିଏ ଦେଇଛି ନ୍ୟୁଜ୍କୁ ଆଗ ତାକୁ କଠୋର ଦଣ୍ଡ ଦେବା ଦରକାର ଆକ୍ସନ୍ ହେବା ଦରକାର ନା ସେ ଯିଏ ଦେଇଛି ଅନୁସନ୍ଧାନ କରାଯାଉ ଯିଏ ଲିକ୍ କରିଛି ତାକୁ ପନିସମେଣ୍ଟ ଦେବା ଦରକାର।